ଜେଲ୍ ଗଲା ପରେ ଚାରିଆଡ଼େ ଯେତେବେଳେ ଫିଲ୍ମଟା ହିଟ୍ ହେଇଯାଇଛି, ଆନ୍ଦୋଳନ ଜୋରରେ ବିକେଳରେ ସେ କହୁଛନ୍ତି ଶାହ ତାକୁ ପଠେଇଛନ୍ତି, ମହାରାଷ୍ଟ୍ର ଡାକିଥିଲେ ଭୋଟ ପ୍ରଚାର କରିବା ପାଇଁ, ସେ ରିଫ୍ୟୁଜ୍ କରିଦେଇଥିଲା ବୋଲି ଗୋଟେ ପପୁଲାର ହିରୋ ତାକୁ ଆରେଷ୍ଟ କରିଛନ୍ତି। ପୁଷ୍ପା ଟୁର ଯେଉଁ ହିରୋକୁ ଆରେଷ୍ଟ କଲେ କୃଷ୍ଣଙ୍କୁ ଅନ୍ୟାୟ ଭାବେ କରିଛନ୍ତି। ଭୋଟ ପ୍ରଚାର କରିବା ପାଇଁ ଡାକିଲେ ମହାରାଷ୍ଟ୍ର ଗଲାନି, ତାକୁ ଆରେଷ୍ଟ କରିଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ତାକୁ ଡାକିଥିଲେ ଭୋଟ ପ୍ରଚାରରେ ମହାରାଷ୍ଟ୍ରରେ, ସେ କହିଲା ମୁଁ ଯିବିନି, ମୁଁ ଜଣେ କଳାକାର, ମୁଁ ଲୋକଙ୍କର ମାନେ ଆକ୍ଟିଂ କରି ସୁନାମ ଅର୍ଜନ କରିଛି, ଲୋକ ମନୋରଞ୍ଜନ କରୁଛନ୍ତି, ପୁଅ ଝିଅ ଯୁବକ ଛାତ୍ର ମା ଭଉଣୀ ଆଦିବାସୀ ହରିଜନ ମୁସଲମାନ ଖ୍ରୀଷ୍ଟିଆନ ସାରା ବିଶ୍ୱ ମୋତେ ପସନ୍ଦ କରୁଛି, ମୁଁ ଗୋଟେ ଦଳର ପ୍ରଚାର କରିବିନି, ମୋତେ ଜେଲ୍ ପଠା ଯେଉଁଠି ପଠା। ସେଇଥିପାଇଁ ତାକୁ ଆରେଷ୍ଟ କରିଥିଲେ। ଆରେ ଅଲ୍ଲୁ ଅର୍ଜୁନକୁ କହିଲେ ତମେ ବିଜେପିର ପ୍ରଚାର କର, ସେ କହିଲା ମୁଁ କୌଣସି ଦଳର ପ୍ରଚାର କରିବିନି, ମୁଁ ଜଣେ କଳାକାର। ତା ଫିଲ୍ମ ଏତେ ହିଟ୍ ହେଇଛି ଚାରିଆଡ଼େ ବ୍ଲାକ୍, ଇଣ୍ଡିଆ ଯାକ ସିନେମା ହଲ୍ ବ୍ଲାକ୍, ଭୁବନେଶ୍ୱରରେ 1200 1500 ଟିକେଟ୍ ବିକ୍ରି ହେଉଛି, ଇଣ୍ଡିଆ ଯାକ ପପୁଲାର। ଇଣ୍ଡିଆ ବାହାରେ ମୁଁ ଜର୍ମାନରୁ ଫୋନ୍ ପାଇଲି ମୋ ନାତିଠୁ, ତା ଫିଲ୍ମ ପପୁଲାର, ଆମେରିକାରେ ନାତୁଣୀଠୁ ପପୁଲାର, ଫ୍ରାନ୍ସରେ ପପୁଲାର, ୱାର୍ଲଡରେ ତା ଫିଲ୍ମ ହିଟ୍ ହେଇନା। ଆଉ ତାକୁ ଜବରଦସ୍ତ କହିଲେ ତୁ ବିଜେପିର ପ୍ରଚାର କରିବୁ, ସେ କହିଲା ମୁଁ କେଉଁ ଦଳର କରିବିନି, ମୁଁ ଜଣେ କଳାକାର। ତା ଗୋଟେ ଜବରଦସ୍ତ ଶାହ ନିଜେ ଗୋଟେ କ୍ରିମିନାଲ, ଜେଲରେ ଥିଲ ତମେ, ତମ ଭାଗ୍ୟ ଭଲ, ତମେ ଏଇନା ଇଣ୍ଡିଆର ହୋମ୍ ମିନିଷ୍ଟର, ତମେ ଗୁଜୁରାଟ ଦଙ୍ଗାରେ ଟ୍ରେନ୍ ପଡ଼ିରେ ଜେଲରେ ଥିଲ, ଜେଲରୁ ବାହାରିଛ, ମୋଦିର ତମର ସରକାରରେ ଅଛ ବୋଲି ସେ କେସ୍କୁ ଡ୍ରପ୍ କରିଦେଇଛ, ତମେ ନିଜେ ଜଣେ କ୍ରିମିନାଲ। ଗୋଟେ ବେଷ୍ଟ କଳାକାର ତାକୁ ଅର୍ଜୁନକୁ ଆରେଷ୍ଟ କରି କାଲି ପାଦରେ ଚଲେଇକିରି ଜେଲକୁ ପଠେଇଲ। ଯାହା ହଉ ଜଜ୍ମାନଙ୍କୁ ମୁଁ ଧନ୍ୟବାଦ, ଜୁଡ଼ିସିଆଲ ସବୁବେଳେ ଗଣତନ୍ତ୍ରକୁ ବଞ୍ଚେଇଛ ତମେ, ତାକୁ କାଲି ବେଲ୍ କରିଦେଇଛ, ରାତିରେ ରହିଛି, ଏଇନା ବାହାରିବ ସେ, ଧନ୍ୟବାଦ। ତା ପ୍ରତି ଅନ୍ୟାୟ କରାଯାଇଛି, କଳାକାରମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଆଜ୍ଞା ଶୁଣାଯାଉଛି ସାବରମତୀ ଫିଲ୍ମ ଯେଉଁ ସେ ତିଆରି କରିଥିଲେ ବିଜେପିର ପ୍ରାୟୋଜିତ ଫିଲ୍ମ, ତାକୁ ରୋକ ଲଗେଇ ମାନେ ତାର ଫ୍ଲପ୍ ହେବା ଉଦ୍ଦେଶ୍ୟରେ ଏଇଟାକୁ କଲେ କି ମୁଁ ଜାଣିନି। ସେ କିନ୍ତୁ ତାକୁ ଡାକିଥିଲେ ଭୋଟ ପ୍ରଚାରରେ ମହାରାଷ୍ଟ୍ରରେ, ସେ କହିଲା ମୁଁ ଯିବିନି, ମୁଁ ଜଣେ କଳାକାର, ମୁଁ ଲୋକଙ୍କର ମାନେ ଆକ୍ଟିଂ କରି ସୁନାମ ଅର୍ଜନ କରିଛି, ଲୋକ ମନୋରଞ୍ଜନ କରୁଛନ୍ତି, ପୁଅ ଝିଅ ଯୁବକ ଛାତ୍ର ମା ଭଉଣୀ ଆଦିବାସୀ ହରିଜନ ମୁସଲମାନ ଖ୍ରୀଷ୍ଟିଆନ ସାରା ବିଶ୍ୱ ମୋତେ ପସନ୍ଦ କରୁଛି, ମୁଁ ଗୋଟେ ଦଳର ପ୍ରଚାର କରିବିନି, ମୋତେ ଜେଲ୍ ପଠା ଯେଉଁଠି ପଠା। ସେଇଥିପାଇଁ ତାକୁ ଆରେଷ୍ଟ କରିଥିଲେ। ଯାହା ମାନ୍ୟବର ହାଇକୋର୍ଟ ତାକୁ ବେଲ୍ ଦେଇଛି, ହାଇକୋର୍ଟ ଜଜ୍ଙ୍କୁ ଧନ୍ୟବାଦ, ଜୁଡ଼ିସିଆଲକୁ ମୋ ହାତ ଯୋଡ଼ି ସମ୍ମାନ ଦେଉଛି। ଅମିତ ଶାହ ଫସେଇଥିଲେ, ସେଇ ଡାକିଥିଲେ। କାହାକୁ? ନାଇଁ ନାଇଁ, କଂଗ୍ରେସ ଚିଫ୍ ମିନିଷ୍ଟର ପଠେଇ ନାହାନ୍ତି। ଏ ନାଇଁ, ଜେଲ୍ ଗଲା ପରେ ଚାରିଆଡ଼େ ଯେତେବେଳେ ଫିଲ୍ମଟା ହିଟ୍ ହେଇଯାଇଛି, ଆନ୍ଦୋଳନ ଜୋରରେ ବିକେଳରେ ସେ କହୁଛନ୍ତି ଶାହ ତାକୁ ପଠେଇଛନ୍ତି, ମହାରାଷ୍ଟ୍ର ଡାକିଥିଲେ ଭୋଟ ପ୍ରଚାର କରିବା ପାଇଁ, ସେ ରିଫ୍ୟୁଜ୍ କରିଦେଇଥିଲା ବୋଲି ଗୋଟେ ପପୁଲାର ହିରୋ ତାକୁ ଆରେଷ୍ଟ କରିଛନ୍ତି। ଆଉ ଗୋଟେ କଥା ଦେଖିବା ଆଜ୍ଞା, ରାଜ୍ୟସଭା 2 ଜଣ ଗଲା ପରେ ପୁଣି ଚର୍ଚ୍ଚା ଉଠିଲାଣି, ପୁଣି ବିଜେଡ଼ିରୁ ବାକି ରାଜ୍ୟସଭା ସଦସ୍ୟମାନେ କେହି ଗୋଟିଏ ଯିବେନି, କେହି ଯିବେନି। ନବୀନ ପଟ୍ଟନାୟକ ଶାବଳ ଭଳିଆ ଟାଣ ହେଇ ଅଛି, ତା ଦଳ ଟାଣ ହେଇଛି, ପ୍ରଶ୍ନ ଉଠୁନି। କିନ୍ତୁ ପୁଷ୍ପା ଟୁର ଯେଉଁ ହିରୋକୁ ଆରେଷ୍ଟ କଲେ କୃଷ୍ଣଙ୍କୁ ଅନ୍ୟାୟ ଭାବେ କରିଛନ୍ତି। ଭୋଟ ପ୍ରଚାର କରିବା ପାଇଁ ଡାକିଲେ ମହାରାଷ୍ଟ୍ର, ଗଲାନି, ତାକୁ ଆରେଷ୍ଟ କରିଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।